ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ମିନି ବ୍ଲଗ୍କୁ। ଆମମାନେ ଭୋର ଭୋର ସକାଳେ ପହଞ୍ଚି ଯାଇଥିଲୁ ରୁମ୍ରେ। ଆଉ ଖାଲି ମୋ ସ୍ୱାମୀ ନା, ଆପଣଙ୍କ ସ୍ୱାମୀ ମଧ୍ୟ ଏମିତି ଘରୁ ମାନେ ଯଦି ସ୍ତ୍ରୀ ପଳେଇଥାଏ, ଘର ପୁରା ଜଙ୍ଗଲ କରିକି ରଖନ୍ତି କି? 2 ମାସ ଯାଇକି ରହିଲି ବାପ ଘରେ ଯେ ଆସିଲା ବେଳକୁ ଘର ପୁରା ମାନେ ପୁରା ବଣ କରିକି ରଖିଛନ୍ତି। କେଉଁ ସାମାନ କେଉଁଠି ଅଛି, କିଛି ଜଣା ନାହିଁ। ପୁରା ଚାରିଆଡ଼େ ପୁରା ଖେଳେଇକି ରଖିଛନ୍ତି। ପୁଅ ମଝିରେ ମଝିରେ ଆସିକି ମୋତେ ଡିଷ୍ଟର୍ବ କରୁଛି, କାମ କରେଇ ଦେଉନି। ତ ତାକୁ ମୁଁ ଭାବିଲେ ଟିକେ ଶୁଆଇ ଦିଏ, ତାପରେ ଯାଇକି ମୁଁ କାମ କରିବି। ତ ତାକୁ ବ୍ରେକଫାଷ୍ଟ କରିକି ଶୁଆଇ ଦେଇଥିଲି। ଆଉ ଚାଲନ୍ତୁ, ମୁଁ ଘରୁ କ'ଣ କ'ଣ ସାମାନ ଧରିକି ଆସିଛି, ଆପଣମାନଙ୍କୁ ଦେଖାଉଛି। ପୁରା ଦୁଇଟା ବ୍ୟାଗ୍ ଆଉ ଦୁଇଟା ଟ୍ରଲି, ପୁରା ଚାରିଟା ସାମାନ ଧରିକି ଆସିଥିଲି। ଆଉ ମୋତେ ନା କିଛି ବି ମାନେ ଦରକାରୀ ଜିନିଷ ହୁଏ, ମୁଁ ଘରୁ ଯଦି ଯାଇଥିବି, ଏମିତିକି ସ୍ପୁନ୍ ବି ହଉ, ମୋତେ ଦରକାର ନା, ତ ବୋଉ କହେ ଧରିକି ଯା ବୋଲିକି। ତ ମୁଁ ସବୁ ଜିନିଷ ଧରିକି ଆସେ। ଯେଉଁ ଗୁପ୍ତେଶ୍ୱର ଯାଇଥିଲି, ଏଇ ପଥରଟା ଆଉ ଏଇ ଫଟୋଟା ଧରିକି ଆସିଥିଲି। ଆଉ ଏଇଟା ମୋର ଗୋଟେ ସାଙ୍ଗ ଗିଫ୍ଟ କରିଥିଲା ମ୍ୟାରେଜ୍ ଟାଇମ୍ରେ। ଆଉ ଏଇଟା ଜାଣିଛନ୍ତି, ଏଇ ମୋବାଇଲଟା ହେଉଛି ମୋର ମାନେ ଫାଷ୍ଟ ମୋବାଇଲ। ମୁଁ ଯେତେବେଳେ କଲେଜ ଯାଇଥିଲି +3 ପଢ଼ିବା ପାଇଁ ବାହାରେ, ଭାଇ ଦେଇଥିଲା। ଆଉ ଏତେ ସାରା ବହୁତ ସାରା ବଡ଼ି ଦେଇଥିଲା, ବହୁତ ମଞ୍ଜି ଆଉ ୟୁବିର କିଛି କପଡ଼ା, ମିକ୍ସଚର, ପାମ୍ପଡ଼, ପାଳୁଅ। ଆଉ ଏଇଠି ରହିଲା ଆମର ଆଚାର। ଭାଇ ଗୋଟେ ଏକ୍ସଟେନସନ୍ ବୋର୍ଡ଼ ଦେଇଥିଲା ବନେଇକିନା। ଏମିତି କିଛି ଜିନିଷ ଧରିକି ଆସିଥିଲି ଆଉ ବହୁତ ସାରା ସାମାନ। ତାପରେ ୟୁବି ଉଠି ଯାଇଥିଲା, ତା ସହିତ ଟିକେ ମସ୍ତି କରିକି ତାପରେ ଲାଗି ପଡ଼ିଥିଲେ ଟିକେ ଫ୍ରିଜ୍ ପୋଛିବାରେ। ପୋଛି ସାରିଲା ପରେ ତାଙ୍କ ହଜବେଣ୍ଡ କହିଲେ କି ବାହାରୁ ମୁଁ ମଗେଇଦେବି, ତ ସିଏ ବିରିୟାନୀ ମଗେଇ ଦେଇଥିଲେ। ଆମମାନେ ବିରିୟାନୀ ଖାଇଲୁ। ଆଉ ୟୁବିକୁ ଟିକେ ଦେଖନ୍ତୁ, ସିଏ ବିରିୟାନୀ ଖାଇକିନା ତାକୁ ଲାଗିଲା ଏଇଟା ଭୋଗ ବୋଲି, ସେ କିନ୍ତୁ ମୁଣ୍ଡରେ ପୋଛୁଛି ତାକୁ।